हेलो नमस्कार वेलकम बैक टू माय चैनल। ଆପଣ ଯେମିତିକି ଜାଣିଥିବେ ଆଗକୁ ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି ତ ତା ପାଇଁକି ମୁଁ ଭାବିଛି ଗୋଟେ ସ୍କଲ୍ପଚର୍ ୟା ଫିର୍ ଆପଣ କହିନିଅନ୍ତୁ ଗୋଟେ ଷ୍ଟାଚ୍ୟୁ ବନେଇବା କପଲ୍ ଷ୍ଟାଚ୍ୟୁ। ତ ଚାଲନ୍ତୁ ଦେଖିବା ତା ପାଇଁକି କ'ଣ କ'ଣ ଦରକାର। ଖବରକାଗଜ ବା ନ୍ୟୁଜ୍ ପେପର, ମାସ୍କିଂ ଟେପ୍, white glue, molded, brushes, acrylic color, talcum powder বা যেকୌଣସି ପାଉଡର ଏବଂ ପାଣି। ଚାଲନ୍ତୁ ଷ୍ଟାଚ୍ୟୁଟି ବନେଇବା ଷ୍ଟାର୍ଟ କରିବା। ହେଲେ ତା ଆଗରୁ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତାହେଲେ ଯାଇ ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ସୋ ଲେଟ୍ସ ଷ୍ଟାର୍ଟ ନାଓ।
ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଓକେ, ବାଏ ବାଏ।